ଦେଖିପାରୁଥିବେ ଚାଷ କାମ ଷ୍ଟାର୍ଟ ହେଇଛି। ଏଇଟା ଅଛି ବାଟେର ଆଉ ଆମେ ଯାଉଛୁ ଏମିତି ବାଇକ୍ରେ ବାଇକ୍ ପାଖା ପାଖା କହିଦେଲା ସେଇଟାରେ ଯାଉଛୁ ତୁ ବସ ଅବସ୍ଥା ଖରାପ କରିଦେବ ଭାଇ। ଗାଁଟା ହେଉଛି ବାଲିଡିଆ ପୂର୍ବରୁ ଦେଖିବା ପାଇଁ ପାଇବେ। ଆଉ ଏଠି ଚାଷ ବହୁତ ଭଲ କରିଛନ୍ତି। ଏଇଗୁଡ଼ା ଷ୍ଟାର୍ଟ ହେଇଗଲା ମାନେ ଆଜି ଆମେ ଆସିଥିଲୁ କଲେଜ ଆସିଛୁ ଏବେ ଜାଗାର ନାଁ ତ ବୁଲିଗଲି ଏତିକି କହିବି ଭାଇ ଆଉ କିଛି କହିବାନି। ଆମ ଉଦୟ ଭାଇ କ'ଣ କହିବେ? କ'ଣ କହିବା ଫୁଲ୍ ଏନ୍ଜୟ ଚାଲିଛି ଆଉ ପୁରା ଆମର ଏକ୍ଜାମ୍ ଥିଲା ଆଜି ତ ଏକ୍ଜାମ୍ ସାରିକି ଭାତ ଖାଇନୁ ସିଧା ଡ୍ରେସ୍ ଖୋଲିନା ଆଉ କ'ଣ ଆମେ ତ ଡ୍ରେସ୍ ଖୋଲିକି ଆସିଛୁ। ଆଉ ସାଙ୍ଗମାନେ ଖୋଲିକି ଆସିନାହାନ୍ତି ଡ୍ରେସ୍ ଆଉ କ'ଣ କରିବ ଖାଇନୁ ସେମିତି ଆଉ ଚାଲ ଆଉ ବୁଲିବା ଆଉ କାନ୍ତି ଗଲୁ ଭାଇ ଆଉ ଜଣେ ସାଙ୍ଗ ପିଲା ସ୍ପ୍ରାଇଟ୍ ନେଇକି ଆସୁଛନ୍ତି। ଆଉ ଏଇଠି ଅଛନ୍ତି ଉଦୟ ଆଉ ସଞ୍ଜୟ ଆଉ ସେପଟେ ଅଛି ଆମ ଅଜୟ ରମେଶ ଭାଇ ଟିକେ କ'ଣ କହିବେ? ଭଲ ଆଉ ଭଲ ଇଏ ପୁରା ଏନ୍ଜୟ କରୁଛି। ତାପରେ ଏପଟେ ଅଛି ଅଜୟ ଆଉ ମୁଁ ଏପଟେ ଏମିତି ଅଛି ଆଉ ଅଜୟ ଭାଇ ଦେଇକି ଏବେ କେଉଁଠି ପହଞ୍ଚି ଯାଇଛନ୍ତି? ପାଖାପାଖି ପହଞ୍ଚିଗଲାଣି ଆଉ ଅଳ୍ପ ବାଟ ଏଇ ରାସ୍ତାରେ ଯିବା ପାଇଁ ଆଉ ଅଳ୍ପ ଏଇ ହେବ 200 ମିଟର ପ୍ରାୟ ସେତିକି ଦୂର ହେବ। ଲାଲମୋହନ ଚ୍ୟାନେଲ ସବସ୍କ୍ରାଇବ କରିବ। ଏପଟେ ମୁଁ ଅଛି ଆଉ ମୁଁ ଦେଖାଯିବିନି କରିବ ସେଇଟା ସିଏ ଦେଖେଇବ ବଡି କେମିତି ବନେଇବ। ହଉ ହଁ ଆଉ କ'ଣ କହିବେ? ଆଉ ମୋର ପାଇଁ କି ନେଇକି ଯାଉଛି ମୁଁ ଦେଖିବି ଆପଣଙ୍କୁ ଦେଖେଇବି। ହଉ ଅଜୟ ଭାଇ ଦେଖେଇବ ଆଉ ଏସବୁ ହେଉଛନ୍ତି 3ଟା ବାଳୁଙ୍ଗା। ଇଏ ହେଉଛି ଉଦୟ ବାଳୁଙ୍ଗା, ଇଏ ହେଉଛି ସଞ୍ଜୟ ବାଳୁଙ୍ଗା, ଇଏ ହେଉଛି ରମେଶ ବାଳୁଙ୍ଗା ଆଉ 4ଟା ହେଉଛି ସେଇ କ'ଣ ମାର 3ଟା କ'ଣ କୁହନ୍ତି ମାଙ୍କଡ଼। ଇଏ ଗୋଟେ ସେଇଠି 3ଟା ନ ହେଇକି ଏଇଠି ଗୋଟେ ମୁଁ ବସୁଛି ଆଉ ମିଶିକି 4ଟା ଆଉ ମୁଁ ହେଉଛି ଆଉ ଏମାନେ କିଣିକି ଆଣିଲେ ଆଉ। ସୋ ଗାଇସ୍ ଫାଇନାଲି ଆଉ ଅଳ୍ପ ବାଟକୁ ଆମେ ବାଲିଡିଆ ଡ୍ୟାମ୍କୁ ପହଞ୍ଚି ଯାଉଛୁ। ଏଇଟା ହେଉଛି ସେଇ କେନାଲ ଏବେ କେନାଲରେ ସାଧାରିକି ଅଛି ଆଉ ଅଳ୍ପ ବାଟକୁ ଆମେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ ଆମେ ସବୁ ଗାଇସ୍ ଆମେ ପହଞ୍ଚି ଯାଇଛୁ। ହଁ ଆଜି ଚଢ଼ାଯିବ ମୁଁ ଚଢ଼ି ନଥିଲି ଆଉ ଦେଖିବି ତ ବାକି ଜାଗା ପୁରା ମସ୍ତ ଅଛି। ଆର ସାଇଡ଼କୁ ଯିବା ନା ଜାଗା ତ ଆମେ ପହଞ୍ଚି ଯାଇଛୁ ଫାଇନାଲି ଦେଖିପାରୁଥିବେ। ଚାଲ ସେପଟେ ଚାଲ। ସୋ ହ୍ୟାଲୋ ଗାଇସ୍ ଆମେ ପହଞ୍ଚି ଯାଇଛୁ ବାଲିଡିଆ ଡ୍ୟାମ୍କୁ ଆଉ ସାଙ୍ଗମାନେ ବି ପୁରା ଖୁସି। ଆପଣ କେମିତି ପଇସା ରୋଜଗାର କରିବେ ୟାର ଖାଲି ଅଜୟ ସେଇଟା ହିଁ କହିବ ଖାଲି। ଆଉ ପଛରେ ଦେଖିପାରୁଥିବେ ଆମ ବର୍ଥଡେ ବୟ ବି ଅଛନ୍ତି ପଛରେ ବହୁତ ସାଙ୍ଗମାନେ ଆସିଛୁ ଆଉ ଏନ୍ଜୟ ଏଣ୍ଟରଟେନମେଣ୍ଟ ବହୁତ ସାରା ହେବ। ଆଉ ଅଜୟ ଭାଇ ହେଉଛି ଆମର ଏଇଟା ଇଣ୍ଡଷ୍ଟ୍ରିଆର ହିରୋ। ୟାକୁ ଜାଣିନାହାନ୍ତି ୟାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କ'ଣ ଲୁବଦୁବ ଅଫିସିଆଲ ଅଜୟ ସରେନ। ତ ଭିଜିଟ୍ this channel, this YouTube channel. drop some love from your heart. Yeah. So guys ଆମେ ପହଞ୍ଚି ଯାଇଛୁ ଦେଖିପାରୁଥିବେ ଏଇଟା ହେଉଛି କେକ୍ ଆଉ ଇଏ ହେଉଛି ଅଜୟ ଭାଇ ଆଉ ପଛରେ ଅଛି ବାର୍ଥଡେ ବୟ ଆଉ ଇଏ ହେଉଛି ଆମର ସାଙ୍ଗମାନେ ସିଧା ଆମେ କଲେଜରୁ ଆସିଛୁ ଟିକେ ରୁମ୍କୁ ପଶିଥିଲେ ଆଉ
ମୁଁ ଘରେ କହିନି ମୁଁ ବୁଲତେ ଆସିଛି ବୋଲି ମତେ ଘରୁ ବାହାରେ ଦେବେ ଯାହା ବି ହଉ ଦେଖାଯିବ ତ ଘର ଲୋକ ଯଦି ଭିଡ଼ିଓ ଦେଖିବେ ମତେ ମାରିଦେବେ ତ ଭିଡ଼ିଓଟାକୁ ସେୟାର କରିବେନି ଭିଡ଼ିଓଟାକୁ ସେୟାର କରିବେନି ଦୟାକରି ନହେଲେ ମୋ ଘର ଲୋକ ଦେଖିଦେଲେ ଖରାପ ହେଇଯିବ ପଇସା କେମିତି ରୋଜଗାର ଖାଲି ଅଜୟ ଭାଇ ସେଇଟା ହିଁ କହିବେ ଖାଲି ପଇସା କେମିତି ରୋଜଗାର ହବ ତ ଗାଏସ୍ ମୁଁ କାମ କରିତେ ଆଜି ଯାଇନି କ'ଣ ପାଇଁ ନା ଆଜି ଏକ୍ଜାମଟା ଲାଷ୍ଟ ଏକ୍ଜାମ ଥିଲା ତ କଲେଜକୁ ଯାଇଥିଲି ଆଉ କଲେଜରୁ ଆସିକି ସିଧା ବୁଲିବା ପାଇଁ ଭାତ ଖିଆ ହେଇନି ଆଉ କ'ଣ କରିବା କାମ ସେମିତି ହିଁ ରହିଛି ତ କାମ ତ କରିବା ଆଉ ତା ସହିତ ବୁଲିବା ପାଇଁ ବି ଦରକାର ଆଉ କ'ଣ ପାଇଁ ନା ମନ ଭଲ ରହିବା ପାଇଁ ହେଲେ ନା ବୁଲିବା ପାଇଁ ଦରକାର ଆଉ କ'ଣ କହିବା ସେତିକି କହୁଛି ତ କେକ୍ କଟା ହବ ବାର୍ଥଡେ ବୟର ବାକି ପଛରେ ଅଛି ସେ ବୋଧେ ଡିପ୍ରେସନରେ ଚାଲି ଯାଇଛି ଆଉ ଆମେ ତ ଏମିତି ଖୁସି ତା ବାର୍ଥଡେରେ ଆମେ ଖୁସି ନେଉଛୁ ଆଉ ସେ ଡିପ୍ରେସନରେ ଚାଲି ଯାଇଛି ବହୁତ ସ୍ଲୋଲି ଆସୁଛି ଦେଖିପାରୁଛି ସେପଟେ ଅଛି ଗୋଲୁ ଭାଇ ସହିତ ଆସୁଛି ଆଉ ଅଧ ସାଙ୍ଗମାନେ ଗୁଡ଼ା ସେମାନେ ବହୁତ ଜଲ୍ଦି ଅଛନ୍ତି ଦେଖିବା ପାଇଁ କୋଉଠି ରାଜା ନା ରାଣୀ ରହୁଥିଲା ଏଇ ବାଲିଡିଆ ଡ୍ୟାମ୍ରେ ତ କହୁଛନ୍ତି କେମିତିକା ରାଣୀ ଥିଲା ଆଉ ତା ଘରଟା ଟିକେ ଭିଜିଟ୍ କରିବା ସେଥିପାଇଁ ସେମାନେ ବହୁତ ଜଲ୍ଦି ହେଉଛନ୍ତି ଆଉ କ'ଣ କରିବା ରାସ୍ତାଟା ଯଦି ଏଇଠି ପିଚ ହେଇଥାନ୍ତା ଭଲ ହେଇଥାନ୍ତା ଆଉ ଏଇଟା କ'ଣ କରିବା ପାହାଡ଼ ରାସ୍ତା ନା ଅଜୟ ଭାଇ କ'ଣ କହୁଛନ୍ତି ଟିକେ ଶୁଣିବେ ଅଜୟ ଭାଇ ଟିକେ କ'ଣ କୁହନ୍ତୁ ଏଇ ରାସ୍ତା ବିଷୟରେ ଆପଣ ପଇସା ରୋଜଗାର କରିବାକୁ ଚାହିଁଲେ ଠିକ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ମୋ ସହିତ ଯୋଡ଼ି ରୁହନ୍ତୁ ଖାସ କରି ଅଜୟ ଭାଇ ସହିତ କାହିଁକି ନା ଅଜୟ ଭାଇ ହଉଛି ଅଜୟର କେବେ ବିଜୟ ହୁଏନି ସେ ସବୁବେଳେ ଅଜୟରେ ହିଁ ଥାଏ ତାର ସବୁବେଳେ ଜିତ୍ ହିଁ ଥାଏ ସେଥିପାଇଁ ତ ଅଜୟ ଭାଇ ଏତେ ଟପ୍ ଲେବୁଲରେ ଅଛନ୍ତି ଆଉ ଆମେ ଟିକେ ତାଠୁ ଲୋ ଲେବୁଲରେ ଅଛୁ ଆଉ ମୁଁ ବି ଥକି ଯାଇଛି ଭାଇ ଯାହା ବି କହ କି କରିବ ଆଉ ଦେଖାଯିବ ନେକ୍ସଟ ଭିଡ଼ିଓରେ ଦେଖନ୍ତୁ ଆଉ ଆଗକୁ ଚାଲନ୍ତୁ ନେକ୍ସଟ ଭିଡ଼ିଓ ନୁହଁ ସରି ଗଲତି हो गया ଏଇଟା ହେଉଛି ମଜା ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଆଉ ଦେହକୁ ନବନି ଆଉ କୋଉଠି ନବନି ଆଉ ଏଇଟା ହେଉଛି ଖୁସିର କଥା ଆଉ ହଉ ଚାଲନ୍ତୁ ଆଗକୁ କେକ୍ କଟା ହବ ଦେଖିପାରିବେ ସେଇଠି ହବ ଆଉ ତ ଏଇ ଜାଗାରେ କେକ୍ କଟା ସୋ ଗାଏସ୍ ଏଇଟା ହେଉଛି ବାଲିଡିଆ ଡ୍ୟାମ୍ର ସେ ରାଜା ଘର ନା କ'ଣ କୁହନ୍ତି ମୁଁ ତ ଜାଣିନି ବଟ୍ ମୁଁ କେବେ ଏଇଠି ଚଢ଼ିନି ଏଇଠି ରଜା ରହୁଥିଲେ ନା କ'ଣ ଆମେ ଆସିଛୁ ଦେଖିବା ପାଇଁ ଆଉ ଏଇଠି ତ କେକ୍ କାଟିବାନି ବଟ୍ କେକ୍ କଟାଯିବ ଆଜି ସାଙ୍ଗର ବାର୍ଥଡେ ଅଛି ଏଇଟା ଦେଖିପାରୁଥିବେ ରଜା ଘର ଥିଲା ବହୁତ ପୁରୁଣା ରଜାମାନେ ବି ଏମିତି ଇଟାରେ କାନ୍ଥ କରୁଥିଲେ ମୁଁ ଜାଣିନଥିଲି ଏମିତି ଦେଖିପାରୁଥିବେ ଆଉ ଆମେ ପହଞ୍ଚି ଯାଇଛୁ ବାଲିଡିଆ ଉପରେ ଯେଉଁ ରାଜା ଘର ଅଛି ସେଇଠି ଆମେ ପହଞ୍ଚି ଯାଇଛୁ ଏମିତି ଆସିଯାଇଛୁ ଏଇଟା ପଛରେ ଅଛି ରାଜା ଘର ଦେଖିପାରୁଥିବେ ଅଜୟ ଭାଇ ରଜା ଘର ବିଷୟରେ ଟିକେ କୁହନ୍ତୁ କ'ଣ କାହାଣୀ ଥିଲା ଏଟା 1999 ମସିହାରେ ଇଂରେଜ ସରକାର ନଥିବାରୁ ଏମିତି ଅବସ୍ଥା ହେଇଛି ଯଦି ଥାନ୍ତା ତ ଟିକେ ଭଲ ହେଇଥାନ୍ତା ଇଂରେଜ ସରକାର ନଥିଲେ ନା ଏଠି ଶାସନ କରିପାରିଲେନି ସେଥିପାଇଁ ଆମର ଓଡ଼ିଶାର ସରକାର କ'ଣ କରିପାରିବେ ଏଇଟାକୁ ଯଦି ଓଡ଼ିଶା ସରକାର ଏଇଟା ଚାହିଁବ ତ ଭଲ ମହଲ ହେଇପାରିବ ଏଠି ଟୁରିଷ୍ଟ ମାନେ ବି ଆସିପାରିବେ ମୁଁ ବେଶୀ ଜାଣିନି ବଟ୍ ଏଠି ଏଜବଷ୍ଟରଟା ହେଇଥାନ୍ତା ଯଦି ଭଲ ହେଇଥାନ୍ତା ବର୍ଷା ଫର୍ଷା ଆସୁଛି ତ ତଳେ ଯୋଉଗୁଡ଼ା ବାଲିଡିଆ ଡ୍ୟାମ୍କୁ ଆସୁଛନ୍ତି ବୁଲିବା ପାଇଁ ସେମାନେ ଏଠି 1929 ମସିହାରେ ଏଠି ମୋର ଗଡ଼ ହଣାମ ବସବାସ କରୁଥିଲା ମାନେ ତାଙ୍କ ଜେଜେବାପା ରହୁଥିଲେ ଆଉ ମୁଁ କହିନି ଯେ ଅଜୟ କ'ଣ କହିବ ଏଟା ରାଜା ଘର ଥିଲା ଆଉ ଏଇନା ତ ଭୂତ ଘର ହେଇଗଲାଣି ମତେ ଲାଗୁନି କାହିଁ ଭୂତ ଘର ଏଇଠି ମଣିଷ ଘର ହେଇଛି ଦେଖିକି କେମିତି ଲାଗିବ ଏମିତି ଲାଗୁଛି ପଶତେ ବି ଆଉ ଡର ଲାଗୁଛି ଆମେ ଆଉ ଯାଉନି ସେପଟେ
କେମିତି ଦିନ ସାରା ଏମିତି ସାଙ୍ଗମାନେ ଆମେ ତ ଆସିଛୁ ଆଉ ପଇସା ଖର୍ଚ୍ଚ କରିବା ପଇସା ନୁହଁ ଟଙ୍କା ଦେଖ କୋଠି हाथी देखो हाथी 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 तो है देखो काले हां देखो छी बैक कैमरा रे देखो देखा जाउनी तुमको कोन संग माने अपन हाथी देखि नांती बालिया डैम बालिया डैम रे ओए उनका नाही हम ओडे ये लगाओगा आसन तू जानिबा बालिया डैम रे हाथी छुआ देखिबा पाई मिलुची तो देखि पार तू कैमरा लोकाटा हो देखा उसका सामने हते बनाबो ना भाई हेलो माघेट गर्मी का अरे ना कोण बल्ले डैम कासियाकू मन करछन कि मात्र 20 किलोमीटर बारीपदार एटी आपण भलो भिडियो देखियो पाइबे बारीपदार मात्र 200 किलोमीटर हो सांग माने 200 किलोमीटर सो आमर यूट्यूब रे टिके वायरल हबा वायरल तो नो आमर टिके देखबे यूट्यूब चैनल को विजिट कर इंस्टा भाई जुहार मत सेठी परम नारी उपरे बहुत भरसा अछि से माने होचंती देवी आ मु होची गोटे पुरुष मोर जीव उपरे बहुत भरसा अछि सेठी पाई बहुत अशेष धन्यवाद एबे इंस्टाग्राम कोन भाई से बर्थडे बॉय को से डिप्रेशन रे चली जाई आए माने भी ताकू देखी समस्ते डिप्रेशन रे पड़े गले देखी पारथबे आ देखी पारथबे गलु खुशी खुशी रे एटी गेंजुची आ संजय खाली जियोमिति लाजे जाउची आ मु खाली एटी कैमरा धरि की समस्तंकर फेस को देखौची आ मु पो हीरो टका ना सेटा हे गलानी केक रेडी आ देखी पारथबे बे रोक एक मिनट अरे तू ताकि जला नहीं हेडा काटी आगु जला थोड़ी ये यहां तो जाके हम तो ढेर वाला पूछ दे छड़ बे दे मु कर हुजूर पवना दे एबे दुटा तीनटा बे सोराने बे दियासी सोराने जी मार दे हिजो बे दुटा तीनटा कोन ओका संगे एबे तो किसी रिएक्शन कोन नहीं पूरा जोर मत करियो ए फाटियो हैप्पी बर्थडे टू यू हैप्पी बर्थडे काय में जोड़ला नहीं हैप्पी बर्थडे टू यू तेरे भाई हैप्पी बर्थडे टू हैप्पी बर्थडे टू यू ए अजय काटे गलो हैप्पी बर्थडे टू यू बर्थडे तोरनी हैप्पी बर्थडे जना बे छोटा दिखाइए बु बे अच्छी दे लानम के काटा एना बर्थडे टू यू प्रकाश हैप्पी बर्थडे टू यू हैप्पी बर्थडे टू ओ भाई बर्थडे बॉय रोबे लोगन मोरे अंदे मुहर जेबे हेला जे मांडू का बोले चिनी ना पर बेसी सब पाई जेबे ना खाओ ये बैग पाड़े वाला बैग बे रोना तर पेट कला दिखाओ बात बाकी तुम देखि दो ना लालन की कहू छ बात बाकी मु देखि दउ छी व्यस्त होनी तो सांग माने देखिथिबे एटा होची बालिया डैम आमे आसी जाइछु आउ एठी होची गुपचुप दुकान आउ एठी मिले दही बरा आउ ये होची संजय आउ ये होची अजय आउ ये होची अजय सांग मु ता ना जानिनी आउ ये होची हमर रमेश भाई आउ देखि पार सॉरी
आउ देखि पारुथिबा मु एमती टिके खाई कि आमे गाधई पड़िबा तो बहुत मजा हुए ये तो आपण माने केबे विजिट करंतु बालिया डैम को तो लेट्स स्टार्ट नाउ तो देखिबे तो चलंतु तो हेलो गाइस तो आमे पहुंची जाइछु फाइनली बालिया डैम को गाधेवा तो व्यूटा भी देखि पारथिबे केते सुंदर आउ केबे जदी आसीबे ए बालिया डैम को टिके विजिट करिवे तो बारिपदारू एठू हम प्राय तो किलोमीटर देखिन प्राय हम 10 किलोमीटर पाखापाखि से 8-9 भितर हम तो आपण माने भी आसतु आउ बालिया डैम को विजिट करंतु तो चलंतु देखिबा एबे आउ कोन कहि चलंतु देखिबा वीडियो को